ବର୍ଷାଦିନିଆ ଚିନାବାଦାମ ଚାଷ। ଚିନାବାଦାମ ଏକ ପ୍ରମୁଖ ତୈଳବୀଜ ଫସଲ। ଓଡ଼ିଶାରେ ଖରିଫ, ରବି ଓ ଗ୍ରୀଷ୍ମ ଋତୁରେ ଚିନାବାଦାମ ଚାଷ କରାଯାଇଥାଏ। ଯଦିଓ ରବି ଓ ଗ୍ରୀଷ୍ମ ଋତୁରେ ଚିନାବାଦାମ ଅପେକ୍ଷାକୃତ ଅଧିକ ଅମଳ ହୋଇଥାଏ, ଖରିଫ ଋତୁର ଚିନାବାଦାମ ରବି ଋତୁ ପାଇଁ ବିହନ ଆକାରରେ ବ୍ୟବହାର ହୋଇଥାଏ। ବର୍ଷାଦିନେ ଚିନାବାଦାମ ଚାଷ ପାଇଁ ଟିଏଜି 24, ଦେବୀ, କାଦ୍ରି 6, କାଦ୍ରି 9 ଓ ଧରଣୀ କିସମର ବିହନକୁ ଅନୁମୋଦିତ କରାଯାଇଛି। ଜୁନ୍ ମାସର ପ୍ରଥମ ଭାଗରେ ଚିନାବାଦାମ ଲଗାଇବାର ନିଶ୍ଚିତ ଆବଶ୍ୟକତା ରହିଛି, କାରଣ ରବି ଋତୁରେ ଅକ୍ଟୋବର କିମ୍ବା ନଭେମ୍ବର ମାସରେ ଚିନାବାଦାମ ଚାଷ ପାଇଁ ବିହନ ନିମିତ୍ତ ଜୁନ୍ ମାସର ଫସଲକୁ ନିର୍ଭର କରିବାକୁ ହୋଇଥାଏ। ଚିନାବାଦାମ ଚାଷ ପାଇଁ ଜମିକୁ ଭଲ ଭାବରେ ଗୁଣ୍ଡ ଚାଷ କରି ବର୍ଷା ପାଣି ନିଗିଡ଼ି ଯିବା ପାଇଁ ଜମିକୁ ସାମାନ୍ୟ ଢାଲୁ ରଖିବାକୁ ହୁଏ। ଜମି ପ୍ରସ୍ତୁତି ସମୟରେ ଏକର ପ୍ରତି 2 ଟନ୍ କମ୍ପୋଷ୍ଟ କିମ୍ବା ସଢ଼ା ଗୋବର ଖତ ପ୍ରୟୋଗ କରାଯାଇଥାଏ। ଚିନାବାଦାମ ଚାଷ ପାଇଁ ଏକର ପ୍ରତି 50 କିଲୋଗ୍ରାମ ଚୋପାଛଡ଼ା ମଞ୍ଜି ଆବଶ୍ୟକ ହୁଏ ଏବଂ ବୁଣିବା ପୂର୍ବରୁ ଏହାକୁ 250 ଗ୍ରାମ ରାଇଜୋବିୟମ୍ ଓ 250 ଗ୍ରାମ ପିଏସ୍ବି ଜୀବାଣୁ ସାରରେ ଗୋଳାଇବା ଉଚିତ। ଏହାର 7 ଦିନ ପରେ 1 କିଲୋଗ୍ରାମ ବିହନ ପ୍ରତି 2 ଗ୍ରାମ କାର୍ବେଣ୍ଡାଜିମ୍ ଫିମ୍ପିନାଶକ ଗୋଳେଇ ବିଶୋଧନ କରାଯିବା ଆବଶ୍ୟକ। ଏହାପରେ 30 ସେଣ୍ଟିମିଟର ବ୍ୟବଧାନରେ ଧାଡ଼ି କରି ଧାଡ଼ିରେ ଏକର ପ୍ରତି 2 କୁଇଣ୍ଟାଲ ଚୂନ କିମ୍ବା କାଗଜ କଳ ମଇଳା ପ୍ରୟୋଗ କରାଯାଇଥାଏ। ଚୂନ ପ୍ରୟୋଗ ଦ୍ୱାରା ମାଟିରେ ଅମ୍ଳତ୍ୱରେ ସୁଧାର ଆସିବା ସାଙ୍ଗକୁ ଗଛକୁ ଅତି ଆବଶ୍ୟକ ଫସ୍ଫରସ୍ ଓ କ୍ୟାଲସିୟମର ଉପଲବ୍ଧତା ବୃଦ୍ଧି ହୋଇଥାଏ। ଧାଡ଼ିରେ ଚୂନ ସହିତ ଏକର ପ୍ରତି 8 କିଲୋଗ୍ରାମ ଯବକ୍ଷାରଜାନ, 16 କିଲୋଗ୍ରାମ ଫସ୍ଫରସ୍ ଓ 16 କିଲୋଗ୍ରାମ ପଟାସ ପ୍ରୟୋଗ କରାଯାଏ। ଏହି ସମୟରେ ଏକର ପ୍ରତି 4 କିଲୋଗ୍ରାମ ବୋରାକ୍ସ ମଧ୍ୟ ପ୍ରୟୋଗ କରାହୁଏ। ଏହାପରେ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ଗଛକୁ ଗଛ 15 ସେଣ୍ଟିମିଟର ବ୍ୟବଧାନରେ ମଞ୍ଜି ବୁଣି ମାଟି ଘୋଡ଼େଇ ଦିଆଯିବା ଉଚିତ। ଅନାବନା ଘାସରୁ ଚିନାବାଦାମ ଫସଲକୁ ରକ୍ଷା କରିବା ପାଇଁ ବିହନ ବୁଣିବାର 2 ଦିନ ମଧ୍ୟରେ ମାଟିର ବତର ଦେଖି ଏକର ପ୍ରତି 0.3 କିଲୋଗ୍ରାମ ପେଣ୍ଡିମେଥାଲିନ୍ କ୍ରିୟାଶୀଳ ବସ୍ତୁ କିମ୍ବା 0.3 କିଲୋଗ୍ରାମ ଫ୍ଲୁକୋରାଲିନ୍ କ୍ରିୟାଶୀଳ ପଦାର୍ଥ ସିଞ୍ଚନ କରାଯାଏ। ପ୍ରତି 8 ଧାଡ଼ି ଚିନାବାଦାମ ପରେ 2 ଧାଡ଼ି ହରଡ଼ ଲଗାଇବା ଦ୍ୱାରା ବହୁତ ସୁଫଳ ମିଳିଥାଏ। ଗଜା ହେବାର 18ରୁ 20 ଦିନ ମଧ୍ୟରେ କୋଡ଼ା ଖୋସା କରିବା ନିତାନ୍ତ ଆବଶ୍ୟକ। ଡେରି କଲେ ଓହଳଗୁଡ଼ିକ ନଷ୍ଟ ହୋଇଯିବାର ସମ୍ଭାବନା ଥାଏ। କୋଡ଼ା ଖୋସା କରି ଚିନାବାଦାମ ପରି ତୈଳବୀଜ ଫସଲର ଗନ୍ଧକ ଆବଶ୍ୟକତା ପୂରଣ କରିବା ପାଇଁ ଏକର ପ୍ରତି 1 କୁଇଣ୍ଟାଲ ଜିପ୍ସମ୍ ପ୍ରୟୋଗ କରିବା ଉଚିତ।